ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏମିତି କ'ଣ ଅଛି ଯାହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ? ଚାଲନ୍ତୁ ଜାଣିବା। ପର୍ଯ୍ୟଟନସ୍ଥଳୀର ଗନ୍ତାଘର ହେଉଛି ଆମ ମୟୂରଭଞ୍ଜ। ଏରିଆ ୱାଇଜ୍ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆମ ମୟୂରଭଞ୍ଜ। ଏଠିକାର ଜନସଂଖ୍ୟା ହିସାବରେ 58% ଆଦିବାସୀ ବସବାସ କରନ୍ତି। ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟ ରହିଛି ଏବଂ ସେଠାରେ ରେୟାର ପ୍ରଜାତିର ବ୍ଲାକ୍ ଟାଇଗର ଦେଖାଯାନ୍ତି। ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ବୋରାଇପାଣି ରହିଛି ଆମ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ରହିଛି ଜଗନ୍ନାଥ ମନ୍ଦିର, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ମୟୂରଭଞ୍ଜର ବେଲଗଡ଼ିଆ ପ୍ୟାଲେସ୍ ହେଉଛି ବାରିପଦାରେ ଅବସ୍ଥିତ ଏକ ଐତିହାସିକ ରାଜପ୍ରସାଦ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ରହିଛି ଆମ ମୟୂରଭଞ୍ଜ ଜିଲ୍ଲାରେ। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହା ମୟୂରଭଞ୍ଜର କଳା ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ବାରିପଦାର ମୁଢ଼ି ମାଂସ ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଲୋକପ୍ରିୟ ପାରମ୍ପରିକ ଖାଦ୍ୟ, ଯାହା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ମୟୂରଭଞ୍ଜରେ ରହିଛି ଓଡ଼ିଶାର ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର, ଯେଉଁଠାରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୂଜା ପାଉଛନ୍ତି। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।